ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଜାଣିବା ରନ୍ଧା ଖାଦ୍ୟରେ କିମ୍ବା ଖାଉଥିବା ଖାଦ୍ୟରେ ଚୁଟି ବା ବାଳ ବାହାରିବା ଶୁଭ ନା ଅଶୁଭ, ଭଲ ନା ଖରାପ। ତେବେ ମନେ ରଖନ୍ତୁ ବନ୍ଧୁମାନେ, ଯଦି ନିଜ ଘରେ ରନ୍ଧା ହୋଇଥିବା ଖାଦ୍ୟରେ କିମ୍ବା କୌଣସି ଖାଦ୍ୟରେ ବାରମ୍ବାର ଚୁଟି ବା ବାଳ ବାହାରେ, ଶାସ୍ତ୍ର ମତରେ ଏହା ଅଶୁଭ ବୋଲି ମନାଯାଏ ଏବଂ ଅନ୍ୟ ସ୍ଥାନରେ ଖାଉଥିବା ଖାଦ୍ୟରେ ବାଳ ବା ଚୁଟି ବାହାରିଲେ ଏହା ମଧ୍ୟ ଶାସ୍ତ୍ର ମତରେ ଅଶୁଭ ବୋଲି ମନାଯାଏ। ଯଦି ରନ୍ଧା ଖାଦ୍ୟରେ ଚୁଟି ବା ବାଳ ବାହାରିଯାଏ, ତେବେ ସେହି ଖାଦ୍ୟକୁ ନ ଫୋପାଡ଼ି, ନଷ୍ଟ ନ କରି କୁକୁରକୁ ଖାଇବାକୁ ଦେବା ଉଚିତ ଅଟେ। ପୁନଶ୍ଚ ଅନ୍ନପୂର୍ଣ୍ଣା ଦେବୀଙ୍କୁ କ୍ଷମା ପ୍ରାର୍ଥନା କରି ନୂତନ ଖାଦ୍ୟ ଖାଇବା ଉଚିତ। ଯଦି ନିଜ ଘରେ ବାରମ୍ବାର ଖାଦ୍ୟ ପଦାର୍ଥରୁ ଚୁଟି ବା ବାଳ ବାହାରେ, ତେବେ ନିଜ ଘରେ ମନୋମାଳିନ୍ୟ, ଅଶାନ୍ତି, କଳହ ହୋଇପାରେ। ଶାସ୍ତ୍ରର ମୂଳ କଥା ହେଲା ଶୁଦ୍ଧତା, ପବିତ୍ରତା। ତେଣୁ ଖାଦ୍ୟ ପଦାର୍ଥକୁ ଶାନ୍ତ ମନରେ ରୋଷେଇ କରି ଭୋଜନ କରିବା ଉଚିତ। ବନ୍ଧୁମାନେ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମନେ ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଟିଏ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।